ଆଜି ଆଇନ ତାଙ୍କର ଅଲରେଡି ଏଣ୍ଟାୟାର ଇଣ୍ଡିଆରେ ବହୁତ ଭଲ ଭାବରେ ଏକ୍ସେପ୍ଟ ହେଇସାରିଲାଣି ଏଣ୍ଡ ତାଙ୍କର ଯେଉଁ ଏସୋସିଏସନ୍ ରହିଛି ତାଙ୍କୁ ଧନ୍ୟବାଦ ଦେବି କି ଆମର ଯେଉଁ ଓଡ଼ିଶାର ନାଁଟାକୁ ସେ ଆଗକୁ ନେଇକି ଆସୁଛନ୍ତି। ଆଗରୁ ମଧ୍ୟ କୋରାପୁଟ କଫି ବାହାରୁଥିଲା, ଅଲଗା ନାଁରେ ପ୍ୟାକେଜିଂ ହଉଥିଲା, କିନ୍ତୁ ଏଠି ସେ ଆମ ଚାଷୀମାନଙ୍କୁ ଆମ ଓଡ଼ିଶାର ନାଁଟାକୁ ଗୌରବକୁ ଆଗକୁ ନେଇକି ଆସୁଛନ୍ତି। ଆଇ ଥିଙ୍କ ଦ୍ୟାଟ୍ସ ଅ ଭେରି ଗୁଡ୍ ସୋସିଆଲ ଇମ୍ପାକ୍ଟ। ଏଣ୍ଡ ତାଙ୍କୁ ମୁଁ କହିବି କି ଏଇଭଳିଆ ସେ ବହୁତ ନାରୀମାନଙ୍କ ପାଇଁ ଇନ୍ସପିରେସନ୍ ସାଜିଛନ୍ତି। ଆଉ ଆଜି ଆପଣ ଦେଖିଛନ୍ତି ମହିଳା ଉଦ୍ୟୋଗୀମାନେ କେତେ ଆଗକୁ ବଢ଼ିଛନ୍ତି। ଧନ୍ୟବାଦ ଦେବି କି ଆମକୁ ସବୁବେଳେ ଏନକରେଜ୍ କରିଥାନ୍ତି।